ଦର୍ଶକ ବନ୍ଧୁ, ସ୍ତ୍ରୀଙ୍କ ପାଖ ଛାଡ଼ି ଯାଉନାହିଁ ହ୍ୟୁମାନ ସାଗରଙ୍କ ଆତ୍ମା। ସ୍ତ୍ରୀଙ୍କ ପାଖେ ପାଖେ ରହି ଘୁରି ବୁଲୁଛି ହ୍ୟୁମାନ ସାଗରଙ୍କ ଆତ୍ମା। ଆଉ ରାତି ହେଲେ ସ୍ତ୍ରୀଙ୍କୁ ଲୁଚି ଲୁଚି ଆସି ଦେଖା କରୁଛି ହ୍ୟୁମାନ ସାଗରଙ୍କ ଆତ୍ମା। ଦର୍ଶକ ବନ୍ଧୁ, ହ୍ୟୁମାନ ସାଗର ତାଙ୍କ ପତ୍ନୀ ଶ୍ରେୟା ମିଶ୍ରଙ୍କୁ ଭଲ ପାଇ ବିବାହ କରିଥିଲେ। ଆଉ ଏତେ ଅଧିକ ଭଲ ପାଆନ୍ତି ଯେ ସମସ୍ତେ ଜାଣିଛନ୍ତି, ସଙ୍ଗୀତ ଜଗତରେ ହ୍ୟୁମାନ ସାଗର ତାଙ୍କ ପତ୍ନୀ ଆଉ ଝିଅଙ୍କୁ କେତେ ଅଧିକ ଭଲ ପାଆନ୍ତି। ସମୟ ସିନା ଦୁହିଁଙ୍କୁ ଅଲଗା କରିଥିଲା, ହେଲେ ମନରୁ ଦୁହେଁ ଦୁହିଁଙ୍କୁ ବହୁତ ଅଧିକ ଭଲ ପାଉଥିଲେ। ଆଉ ଯେତେବେଳେ ହ୍ୟୁମାନ ସାଗର ଏ ଦୁନିଆ ଛାଡ଼ି ଆରପୁରକୁ ଚାଲି ଯାଇଛନ୍ତି, ସେତେବେଳେ ହ୍ୟୁମାନ ସାଗରଙ୍କ ଆତ୍ମା ସ୍ତ୍ରୀଙ୍କ ପାଖ ଛାଡୁନି। ସ୍ତ୍ରୀଙ୍କ ପାଖେ ପାଖେ ରହୁଛି ହ୍ୟୁମାନ ସାଗରଙ୍କ ଆତ୍ମା। ଆଉ ରାତି ହେଲେ ନିତି ଆସୁଛି ଦେଖା କରିବା ପାଇଁ। ଦର୍ଶକ ବନ୍ଧୁ, ହ୍ୟୁମାନ ସାଗର ତାଙ୍କ ମାଙ୍କୁ ଯେତିକି ଭଲ ପାଆନ୍ତି, ସ୍ତ୍ରୀ ଆଉ ଝିଅଙ୍କୁ ମଧ୍ୟ ସେତିକି ଭଲ ପାଆନ୍ତି। ଝିଅକୁ ଟିକିଏ ଦେଖା କରିବା ପାଇଁ ସବୁବେଳେ ପାଗଳ ହୋଇପଡୁଥିଲେ ହ୍ୟୁମାନ ସାଗର। ଆଉ ଅନେକ ସମୟରେ ସ୍ତ୍ରୀଙ୍କୁ ଓ ଝିଅଙ୍କୁ ଦେଖା କରିବାକୁ ପୁରୀ ଯାଉଥିଲେ ହ୍ୟୁମାନ ସାଗର। ପୁରୀ ବେଳାଭୂମିରେ ବସି ଅନେକ ସମୟ ସ୍ତ୍ରୀ ଆଉ ଝିଅଙ୍କ ସହିତ ବିତାଉଥିଲେ ହ୍ୟୁମାନ ସାଗର। ତେବେ ଦର୍ଶକ ବନ୍ଧୁ, ଏବେ ହ୍ୟୁମାନ ସାଗର ସମସ୍ତଙ୍କୁ ଛାଡ଼ି ସବୁଦିନ ପାଇଁ ଆରପୁରକୁ ଚାଲିଯିବା ପରେ ଲୋକେ କହୁଛନ୍ତି ଯେ ହ୍ୟୁମାନ ସାଗର ଆସୁଥିବେ ସ୍ତ୍ରୀଙ୍କୁ ଦେଖା କରିବାକୁ, କାରଣ ହ୍ୟୁମାନ ସାଗର ତାଙ୍କ ସ୍ତ୍ରୀଙ୍କୁ ବହୁତ ଅଧିକ ଭଲ ପାଆନ୍ତି, ଏହା ସମସ୍ତେ ଜାଣିଛନ୍ତି। ଆଉ ସ୍ତ୍ରୀଙ୍କ ପାଖେ ପାଖେ ଘୁରି ବୁଲୁଥିବ ହ୍ୟୁମାନ ସାଗରଙ୍କ ଆତ୍ମା। ତେବେ ଦର୍ଶକ ବନ୍ଧୁ, ଏଭଳି ଚର୍ଚ୍ଚା ଲୋକେ କରୁଥିବା ବେଳେ ଏହା କେତେ ସତ ଆଉ କେତେ ମିଛ, ତାହା କିନ୍ତୁ ଜଣାପଡ଼ିନାହିଁ।